ଅସୁରକ୍ଷିତ ଗହିରମଥା, ସୁରକ୍ଷାରେ ଢିଲା ଓ ପାଟ୍ରୋଲିଂରେ ଫିକ୍ସିଂ ଯୋଗୁଁ ବିପଦରେ ବନ୍ୟପ୍ରାଣୀ। ରୋକାଯାଇ ପାରୁନି ବେଆଇନ ଟ୍ରଲରର ଚଳାଚଳ। ନିଷିଦ୍ଧାଞ୍ଚଳରେ ମାଛ ମାରିବା ଯୋଗୁଁ ବିପଦରେ କଇଁଛ, ଯେଉଁ ସ୍ଥାନ ଦିନେ ଅଲିଭ୍ ରିଡ୍ଲେଙ୍କ ବଂଶବୃଦ୍ଧି ପାଇଁ ଏନ୍ତୁଡ଼ିଶାଳ ଭାବେ ଖ୍ୟାତି ଅର୍ଜନ କରିଥିଲା, ତାହା ଆଜି କଇଁଛଙ୍କ ପାଇଁ ଅଭିଶପ୍ତ ସ୍ଥଳୀ। ଗତ 7 ବର୍ଷର ସର୍ବେକ୍ଷଣ ରିପୋର୍ଟ ଅନୁସାରେ ପ୍ରାୟ 11,000ରୁ ଅଧିକ କଇଁଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ମରିଛନ୍ତି। ଏହା ସରକାରୀ ରିପୋର୍ଟ ହୋଇଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା 15,000ରୁ ଅଧିକ। ହୁଗୁଳା ତଟ ସୁରକ୍ଷା ଓ ନିଷିଦ୍ଧାଞ୍ଚଳକୁ ମତ୍ସ୍ୟଜୀବୀଙ୍କ ଅବାଧ ପ୍ରବେଶ ଯୋଗୁଁ ଅଲିଭ୍ ରିଡ୍ଲେଙ୍କର ମୃତ୍ୟୁ ସଂଖ୍ୟା ଏମିତି ବଢ଼ିବାରେ ଲାଗିଛି ବୋଲି ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଚଳିତ ସମୟରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ଆମର ଯେଉଁ ଗହିରମଥା, ଯାହାଫଳରେ କଇଁଛ ମଧ୍ୟ ମରୁଛନ୍ତି। କେତେ କଇଁଛ ମରୁ, ସୁପ୍ରିମକୋର୍ଟ 2004 ମସିହାରେ କହିଲା, କହିଲା ଯେତେ କଇଁଛ ମରିବେ ତମେ ତାଙ୍କୁ ସବୁ ପୋଷ୍ଟମର୍ଟମ୍ କରିବ। କେଉଁ ପାଇଁ ମଲେ? ପୋଷ୍ଟମର୍ଟମ୍ ନାହିଁ, କଇଁଛ କେତେ ମଲେ ତାର ହିସାବ ନାହିଁ ପ୍ରତିଦିନ। ଏବଂ ମାନେ ମୋଟାମୋଟି କଥା, ସବୁଠାରୁ ଦୁର୍ଭାଗ୍ୟର କଥା ଇଏ ସମୟରେ ଯେ ପାଟ୍ରୋଲିଂ ଆଦୌ ନାହିଁ। 20 ବର୍ଷ ଭିତରେ ବୋଧେ ଏ ବର୍ଷର ସବୁଠାରୁ ଦୁର୍ଭାଗ୍ୟ, ଗୋଟିଏ ଆୱାରନେସ୍ କ୍ୟାମ୍ପ ମଧ୍ୟ ହେଇନାହିଁ। ତାର ଡିଏଫ୍ କ'ଣ କରୁଛନ୍ତି ଆପଣ ସେ କଥା ବୁଝନ୍ତୁ। ପ୍ରଶାସନ ତରଫରୁ କଇଁଛମାନଙ୍କ ସୁରକ୍ଷା ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି, 4ଟି ବିଭାଗ ଏଠି କାମ କରୁଛି। ଗୋଟେ ହେଉଛି ବନ ବିଭାଗ, ଗୋଟେ କୋଷ୍ଟଗାର୍ଡ, ଗୋଟେ ମେରାଇନ୍ ପୋଲିସ, ଗୋଟେ ମେରାଇନ୍ ଫିସାରୀ, 4ଟି ବ୍ୟବସ୍ଥା ଏଠି କାମ କରୁଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, କାହା ଭିତରେ କାହାର ସମନ୍ୱୟ ରହୁନି, ଯାହାଫଳରେ ନିରୀହ ଯେଉଁ ଅତିଥି ଆମର କଇଁଛ ଆସୁଛନ୍ତି, ସେମାନଙ୍କର ଜୀବନ ଆଜି ବିପଦ। ଏ ହେଉଛି ଗହିରମଥା ବନ କାର୍ଯ୍ୟାଳୟ। ଦିନ ଦ୍ୱିପ୍ରହରରେ ସରକାରୀ କାର୍ଯ୍ୟାଳୟରେ ପଡ଼ିଛି ତାଲା। କୌଣସି ବିଭାଗରେ ଜଣେ ହେଲେ କର୍ମଚାରୀ ନାହାନ୍ତି। ଏ ଦୃଶ୍ୟ ଗହିରମଥା ସୁରକ୍ଷା କଥା କହୁଥିବା ବନ ବିଭାଗ ଓ ରାଜ୍ୟର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ସରକାରୀ କର୍ମଚାରୀଙ୍କ ଏଭଳି ମନମୁଖୀ କାମକୁ ନାପସନ୍ଦ କରିଛନ୍ତି ଅଞ୍ଚଳବାସୀ। ଦେଖ, ଗହିରମଥା ବର୍ତ୍ତମାନ ବିପଦରେ ଚାଲିଛି। ଯେଉଁଭଳି ଭାବରେ ପେଟ୍ରୋଲିଂ ହେବା କଥା ସେଟା ପେଟ୍ରୋଲିଂ କରାଯାଉନି, ଏବଂ ଯେଉଁ ସ୍ପିଡି ବୋଟ୍ ଥିଲା, ଯେଉଁଟା ବ୍ୟାନ୍ ଅଛି, ଏବେ ଫିସିଂ କରିପାରିବେନି। ଯେଉଁ ବୋଟ୍ ଗୁଡ଼ା ଗୋଡ଼େଇକି ଧରୁଥିଲା ଯେଉଁ ସ୍ପିଡ୍ ବୋଟ୍, ସେଇଟା ବି ଅଚଳ ହୋଇକି ପଡ଼ିଛି। ବର୍ତ୍ତମାନ ଖୁଲମ ଖୁଲା ଗହିରମଥା ପୁରା ସମ୍ପୂର୍ଣ୍ଣ ବିପଦରେ ଚାଲିଛି। ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଏ ପ୍ରତିବର୍ଷ, ଆ ପୂର୍ବରୁ ବି ବିକାଶ ରଞ୍ଜନ ଦାସ ଥିଲେ, ସେ କରୁଥିଲେ। କଇଁଛ ସୁରକ୍ଷା ହେଉ ବା ହେନ୍ତାଳ ବଣ ସୃଷ୍ଟି କରିବା ହେଉ, ଅଦ୍ୟାବଧି କୌଣସି କାର୍ଯ୍ୟକ୍ରମ ଠିକ୍ଠାକ୍ ଏଠି ଚାଲୁନାହିଁ। 2ରେ ଅପାରଗ ଅଫିସରମାନେ ଏଠିକି ବନ ବିଭାଗ ଜାଣିକରି ଏଗୋଟା ନିଷ୍ପେଷିତ ଜିଲ୍ଲା ହିସାବରେ ବୋଧେ ଏଠିକି ପଠାଉଛନ୍ତି କି କ'ଣ ପାଇଁ ପଠାଉଛନ୍ତି ଆମେ ସେ କଥା ଜାଣିପାରୁନୁ। ଏଇଠିକି ଯେଉଁ ଅନଭିଜ୍ଞ ଅଫିସରମାନେ ଏଠି ଆସିକରି ନିଯୁକ୍ତ ହେଉଛନ୍ତି, ସେମାନଙ୍କର କିଛି ଏ ବାବଦରେ ଅଭିଜ୍ଞତା ନାହିଁ। ବିରଳ ଅଲିଭ୍ ରିଡ୍ଲେଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ ଗହିରମଥା, କିନ୍ତୁ ଏଠାକାର ଦୁରାବସ୍ଥା ଯୋଗୁଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ସ୍ଥାନ। କାର୍ଯ୍ୟାଳୟ ପରିସରରେ ସାଧାରଣ ଜନତା ହୁଅନ୍ତୁ କିମ୍ବା ମିଡ଼ିଆ ପର୍ସନ୍ ହୁଅନ୍ତୁ, ଯିବା ପାଇଁ କାହା ପରମିଶନ ଆବଶ୍ୟକତା ରହିଛି? ଯେତେବେଳେ 5G ସରକାର କଥା କୁହାଯାଉଛି, ଯେତେବେଳେ ମୋ ସରକାର କଥା କୁହାଯାଉଛି, ସେତେବେଳେ ସାଧାରଣ ଜନତାଙ୍କ ଟିକସରେ ସରକାରୀ ବାବୁମାନେ ଦରମା ପାଉଛନ୍ତି, ତେବେ ସାଧାରଣ ଜନତାଙ୍କର ପରମିଶନ କ'ଣ ଆବଶ୍ୟକତା ରହିଛି? ତେବେ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ ଏବଂ କଇଁଛ ସୁରକ୍ଷା ଅଭିଯାନର କାର୍ଯ୍ୟକର୍ତ୍ତାମାନଙ୍କ ସହ ଯାଇଥିଲୁ ଏବଂ ଅଞ୍ଚଳ ପରିଦର୍ଶନ କରିଥିଲୁ। ପୁରା ଘୋଟାଲା ସାମ୍ନାକୁ ଆସିଛି, ତେବେ ଏ ନେଇ କିଏ ରହିବେ ଉତ୍ତରଦାୟୀ? ଏଠି ରାଜନର DFO ରହିବେ ନା ଏଠି ରହିବେ ବିଧାୟକ ରାଜନଗର ଦୁର୍ବଚରଣ ସାହୁ ରହିବେ? ଏ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଭିତରକନିକା ଗହିରମଥା ପରିସରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।